ମରାମତି ହେବ ମହାପ୍ରଭୁଙ୍କ ଗଜଦନ୍ତ ରତ୍ନପଲଙ୍କ, ଆଉ ଭଙ୍ଗା ପଲଙ୍କରେ ନିଦ୍ରା ଯିବେନି ବିଶ୍ୱନିୟନ୍ତା। ଶାଗୁଆନ କାଠରେ ପ୍ରସ୍ତୁତ ହେବ ମହାପ୍ରଭୁଙ୍କ ପଲଙ୍କ। ଆବଶ୍ୟକୀୟ ହାତୀ ଦାନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଚିଠି। ନିଦ୍ରା ସମୟରେ ଆଉ କଷ୍ଟ ଭୋଗିବେନି ଶ୍ରୀଜୀଉ। ବାରମ୍ବାର ଖବର ପ୍ରସାରଣ ପରେ ଚେତିଲା ଶ୍ରୀମନ୍ଦିର ପ୍ରଶାସନ, ମହାପ୍ରଭୁଙ୍କ ଗଜଦନ୍ତ ରତ୍ନ ପଲଙ୍କର ମରାମତି ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ଏଏସ୍ଆଇ ଓ କୋର୍ କମିଟି ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତିନି ଠାକୁରଙ୍କ ପଲଙ୍କର ମରାମତି ସହ ନୂଆ ପଲଙ୍କ ବି ପ୍ରସ୍ତୁତ ହେବ। ଏଥିରେ ରୂପା ଛାଉଣି ସହ ପୂର୍ବ କାରିଗରୀ ମଧ୍ୟ ଅତୁଟ ରହିବ। ପୁରୁଣା ପଲଙ୍କ ଓଜନର ହିଁ ପ୍ରସ୍ତୁତ ହେବ ନୂଆ ସେଟ୍। ପଲଙ୍କରେ ବ୍ୟବହାର ହେବ ଶାଗୁଆନ କାଠ। ଯାତ୍ରା ସମୟରେ ଯେଉଁ ସାତ ଦିନ ସମୟ ଆମକୁ ମିଳିବ, ତାରି ଭିତରେ ଏଟାକୁ ସାରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଆଜି EIC ମଧ୍ୟ ଆମ ସହିତ ଉପସ୍ଥିତ ଥିଲା ଏବଂ ଅନ୍ୟାନ୍ୟ ଯେଉଁମାନଙ୍କର ସହାୟତା ଏଥିରେ ଦରକାର ସମସ୍ତଙ୍କୁ ନେଇକରି ସମନ୍ୱିତ ଭାବରେ ତାକୁ ସେଇ ପିରିୟଡ଼ ଭିତରେ ତାକୁ ଶେଷ କରାଯିବ। ବର୍ତ୍ତମାନ ହାତୀ ଦାନ୍ତ ପଲଙ୍କ ତିନୋଟି ଯେଉଁ ଅଛି ସେ କାମ ଚାଲିଛି, ଆଉ ଗୋଟେ ମଧ୍ୟ ଏକ୍ସଟ୍ରା ପଲଙ୍କ ରହିଛି। ସେହି ପଲଙ୍କକୁ ଦେଖିକରି ଆମର ଡିଜାଇନ୍ ଗୋଟେ ଗୋଟେ କରି ତିଆରି କରାଯାଇ ଗୋଟେ ଗୋଟେ ରିପ୍ଲେସ୍ କରାଯିବ। ମୁଖ୍ୟ ଜିନିଷ ହେଉଛି ଆମର କାଠ ଆଉ ରୂପା ଏହି ବ୍ୟବସ୍ଥା ରହିଛି ହେବା ପାଇଁ। ତା'ର ଯେଉଁ ଆମର ହାତୀ ଦାନ୍ତର ଯେଉଁ ସବୁ ଅଛି ମୂର୍ତ୍ତିମାନ ସେ ପଲଙ୍କରେ ଲାଗିଛି, ସେଇ ଗୋଟାକ ବର୍ତ୍ତମାନ ଆମେ ରାଜ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରିବୁ ଯେ ଯଦି କୌଣସି ପ୍ରକାରେ ହାତୀ ଦାନ୍ତ କିଛି ଦେଇପାରିବେ ସେ କାରିଗର ଲଗାଇ ସେ ମୂର୍ତ୍ତି ଯେଉଁ ଅଛି ତା'ର ଡିଜାଇନ୍ ଯେଉଁ ଅଛି ତାକୁ ହେଇପାରିବ। ସେପଟେ ରଥଯାତ୍ରା ସମୟରେ ରୂପା ଛାଉଣି ହେବ ସିଂହଦ୍ୱାର, ପୂର୍ବରୁ ବେହରଣ ଦ୍ୱାର, ଜୟବିଜୟ ଦ୍ୱାର, ସାତ ପାହାଚ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର, ଆଦି ନୃସିଂହ ମନ୍ଦିର ଓ ବିମଳା ମନ୍ଦିର ଦ୍ୱାର ରୂପା ଛାଉଣି ହୋଇଥିବା ବେଳେ ଏବେ ସିଂହଦ୍ୱାରକୁ ରୂପା ଛାଉଣି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ ଜଣେ ଦାତା ସହମତି ପ୍ରକାଶ କରିଛନ୍ତି। ବର୍ଷା ଦିନେ ସିଂହଦ୍ୱାର ତଳ ଭାଗରେ ପାଣି ଜମୁଥିବାରୁ ବୋଲ୍ଡ ସିଷ୍ଟମ ଦ୍ୱାରା ଏହା ପ୍ରସ୍ତୁତ ହେବ। ରୂପା ଛାଉଣିରେ ବ୍ୟବହାର ହେବ ଏକ କ୍ୱିଣ୍ଟାଲ 54 କିଲୋ ରୂପା। ଆମେ ଯେଉଁ ଡିଜାଇନ୍ କୋଳାହାଟ ଦ୍ୱାରା ପ୍ରାୟ କରିଛୁ, ଷ୍ଟେନ୍ଲେସ୍ ଷ୍ଟିଲ୍ର ସାଫ୍ଟ ଟେଫ୍ଲନ୍ ଆଉ ବିୟରିଂ ସିଷ୍ଟମ ଯେଉଁଟା କରିଛୁ, ଯେଉଁଟା ରିଚୁଆଲ୍କୁ ବି ଆଫେକ୍ଟ କରୁନି, ସୁନ୍ଦର ଭାବେ ପାଳିଆ ସେବାୟତମାନେ ଖୋଲି ପାରୁଛନ୍ତି, କାଠର ରୂପା ଡିଜାଇନ୍ ଯାହା ବି ହେବ, ତ ପ୍ରାୟ ମୋରଲରେ ସେଇଭଳିଆ ପ୍ରିନ୍ସିପଲ୍ ଆମେ ଥରସ ସିଂହଦ୍ୱାର କରିବୁ। କାରଣ ସିଂହଦ୍ୱାର ବାଟ ଯେତେବେଳେ ବର୍ଷା ହୁଏ ଆପଣ ଦେଖିବେ ବହୁତ ପାଣି ଯାଏ, ସେ ପାଣି ଯୋଗୁଁ ସେଇ ଯେଉଁ ହିଡ଼େନ୍ ବିୟରିଂ ଗୁଡ଼ା ଜାମ୍ ହୋଇଯାଏ, ତେଣୁ ଡୋର୍ ଖୋଲିପାରେ ନା। ଆମେ ରେଗୁଲାର ତ ତାକୁ ଅଏଲିଂ ଏ କରିପାରିବନି, ତେଣୁ ଆମେ ଗୋଟେ ସ୍ପେଶିଆଲ୍ ବିୟରିଂ ଡିଜାଇନ୍ କରୁଛୁ ଯେଉଁଟା ୱାଟର୍ ପ୍ରୋଟେକ୍ଟେଡ୍ ହେବ, ଏଇ ପ୍ରୋବ୍ଲେମ୍ଟା ହେବ। ପ୍ରାୟ ସେଇଭଳିଆ ଡିଜାଇନ୍ଟା କଳାହାଟ ଦ୍ୱାରା ବି ଦିଆହେଇଛି, ସେଟା ବହୁତ ସୁନ୍ଦର ଫଙ୍କସନ୍ କରୁଛି। ଅନ୍ୟାନ୍ୟ କବାଟ ଯେଉଁ ଦାତା ଆମର ଦେଇଥିଲେ ସେଇ ଦାତା ହିଁ ଆମକୁ ଅନୁରୋଧ କରିଛନ୍ତି ଯେ ଆମକୁ ସିଂହଦ୍ୱାରର କବାଟ ଆମେ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ଚିଠି ମଧ୍ୟ ଆସିଯାଇଛି। ସେଇ ଅନୁଯାୟୀ ସେମାନେ କାଲି ଆସିକରି ମଧ୍ୟ ସମୁଦାୟ ଦେଖିଥିଲେ ତାଙ୍କ ଟିମ୍। 29 ତାରିଖ ସୋମବାର ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ନିଷ୍ପତ୍ତି ଉପରେ ମୋହର ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନ ପଲଙ୍କ ମରାମତି ଓ ସିଂହଦ୍ୱାର ରୂପା ଛାଉଣି କାର୍ଯ୍ୟ। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।